ଭାଇନା, ଆଉ କ'ଣ ଖବର? କ'ଣ ଆଉ ଖବର, ତେଲ ଲୁଣର ଅଭାବୀ ସଂସାର ଭିତରେ ଆମ ଭଳିଆ ମଝି ମଝିଆ ଲୋକଙ୍କ କଥା ତ ତୁ ଜାଣିଛୁ ନା, ଏ କୂଳର ନା ସେ କୂଳର। ହଁ, ସେୟା ନୁହଁ ତ ଆଉ କ'ଣ? ଭାଇନା, ତମେ ଝିଅ ବାହାଘର ପାଇଁ ଘର କାମ କରିଥାନ୍ତ, ଆରମ୍ଭ କଲଣି ନା ନାଇଁ? ଘର ଯାହା ତ ରୋଜଗାର, ଘର ପରିବାର ଚଳିବାକୁ ନିଅଣ୍ଟ, ଘର କାମ ଆଉ କ'ଣ କରିବି? ପଇସା ପତ୍ର ଯୋଗାଡ଼ ହେଲେ ସିନା କରିବି। ଭାଇ, ତମେ ବୁଝିଲ, ଦେଶ ଦୁନିଆ ବିଷୟରେ କିଛି ଜାଣୁନ ବୋଧେ। କାଇଁ, କ'ଣ ହେଇଛି କି? ଆମ ଭଳି ଅଭାବୀ ଲୋକଙ୍କ ସୁବିଧା ପାଇଁ ରାଜ୍ୟ ସରକାର ମୋ ଘର ଯୋଜନା ଆଣିଛନ୍ତି। ଆରେ, ଗଛରେ ବେଲ ପାଚିଲେ କାଉର କି ଲାଭ? ଏସବୁ ଯୋଜନା ଆମ ଭଳି ପରିବାର ଲୋକଙ୍କର କିଛି କାମରେ ଆସିବନି। ଓ ଭାଇନା, ଏଇଠି ତ ଓଡ଼ିଆ ମାଡ଼ ଖାଇଗଲା ଆଉ। ଭାଇନା, ଏ ଯୋଜନା ଖାସ୍ ଆମମାନଙ୍କ ଭଳି ନିମ୍ନ ମଧ୍ୟବିତ୍ତ ପରିବାରର ସୁବିଧା ପାଇଁ ଆସିଛି। ତା ମାନେ ତୁ କହୁଛୁ ଏ ଯୋଜନା ମାଧ୍ୟମରେ ମୁଁ ଆଉ ଦି ବଖରା ଘର କରିପାରିବି? ନିଶ୍ଚୟ। କିନ୍ତୁ କଥା କ'ଣ କି, ଘର କାମ ପାଇଁ ଏମିତି ଗୋଟେ ଯୋଜନାରେ ଆଗରୁ ମୁଁ 50,000 ଭଳିଆ ସହାୟତା ପାଇଛି, ଆଉ କ'ଣ ମତେ ମିଳିବ? ହଁ, ତଥାପି ମିଳିବ। ମୋ କଥା ମନ ଦେଖି ଶୁଣ, ଆସ ଶୁଣ। ଯେଉଁମାନେ ସରକାରଙ୍କ ଗୃହ ନିର୍ମାଣ ଯୋଜନାରେ କୌଣସି ସହାୟତା ପାଇନାହାନ୍ତି ଅଥବା 70,000 ଟଙ୍କାରୁ କମ୍ ସହାୟତା ପାଇଛନ୍ତି, ସେମାନେ ଏହି ଯୋଜନାରେ ଉପକୃତ ହେବେ। ଆଚ୍ଛା, କମ୍ପାନୀ ଚାକିରିଆଙ୍କୁ କ'ଣ ମିଳିବ? ହଁ, ମିଳିବ, କିନ୍ତୁ 25,000 ଟଙ୍କାରୁ କମ୍ ଦରମା ହେଇଥିବ, ଆଉ ବ୍ୟକ୍ତିଗତ ବ୍ୟବହାର ପାଇଁ ଚାରିଚକିଆ ଯାନ ନଥିବ, କୌଣସି ସରକାରୀ ବା ସରକାରୀ ଉଦ୍ୟୋଗରେ ଚାକିରି କିମ୍ବା ପେନ୍ସନ୍ ଭକ୍ତା ହୋଇନଥିବେ। ତା ସହିତ ଯାହାର 5 ଏକର ଜଳସେଚିତ ଜମି କିମ୍ବା 15 ଏକର ଅଣଜଳସେଚିତ ଜମିଠାରୁ କମ୍ ଥିବ, ସେମାନେ ହିଁ ଏହି ଫାଇଦା ପାଇବେ। ଆଚ୍ଛା, କେତେ ପଇସା କ'ଣ ମିଳିବ? 1 ଲକ୍ଷରୁ 3 ଲକ୍ଷ ପର୍ଯ୍ୟନ୍ତ ଋଣ ଆକାରରେ ପାଇବେ। ଖାଲି ସେତିକି ନୁହଁ, ସରକାର ଏଥିରେ 60,000 ପର୍ଯ୍ୟନ୍ତ ସବସିଡିର ସୁବିଧା ମଧ୍ୟ ରଖିଛନ୍ତି। ଆଚ୍ଛା, ଏତେ ସୁବିଧା ଅଛି ଏ ଯୋଜନାରେ? ହଁ। ହେଲେ ଏ ଋଣ କେମିତି କ'ଣ ସୁଝିବାକୁ ପଡ଼ିବ? ସବୁଠୁ ବଡ଼ କଥା ହେଲା, ଋଣ ନେବା ପରେ ପ୍ରଥମ ବର୍ଷ ତମକୁ କିଛି ବି ଦେବାକୁ ପଡ଼ିବନି। ତା ପରଠାରୁ 10 ବର୍ଷ ପର୍ଯ୍ୟନ୍ତ ସହଜ ମାସିକ କିସ୍ତିରେ ତମେ ତମ ପଇସା ସୁଝିବ। ଆରେ ହେ, ତୁ ସତ କହୁଛୁ ଟି? ଆରେ ହଁ ଭାଇ। ହେଲେ କେମିତି, କୋଉଠି ଆବେଦନ କରିବାକୁ ପଡ଼ିବ? ଆର୍ ଏଚ୍ ପୋର୍ଟାଲ ମାଧ୍ୟମରେ ବା ମୋ ସେବା କେନ୍ଦ୍ରରେ ଜୁନ୍ ମାସ 16 ତାରିଖ ଠାରୁ